नमस्कार मध्यान खबर को स्वागत करुछी मु स्वप्ना। संपूर्ण खबर पूर्व नजर पकाइबा हेडलाइंस उपरे। बिहार उपनिर्वाचन पई प्रथम पर्याय वोटिंग कोविड कटकणारे 16 जिलार 71 निर्वाचन मंडली चली मतदान मध्यान 12 सुधा 18% पोलिंग। वर्ष शेष पूर्व बस विधानसभा विधि अनुसार वर्षक 60 दिन कार्यदिवस राज्यपाल निष्पत्ति अपेक्षा निष्पत्ति पर प्रस्तुत हो 40 दिनिया क्यालेंडर शीत अधिवेशन नहीं बाचस्पति सूर्य नारायण पात्र सूचना। राज्य में 24 घंटे 1540 पॉजिटिव चिन्हट क्वारंटाइन 886 स्थानीय संक्रमण 654 पुणि 12 मुंड नहीं महामारी। खोर्धा झारसुगुड़ा नुआपड़ दुईज लेखाएं मृत। राजरास्तार अन्नदाता फसल बीमा दाबी से रास्त शोई शह शह चाषी प्रतवाद कंटा बांजी और बलांगीर रास्ता अवरोध कले सलंडी पंचायतर शह शह चाषी। संबलपुर रेड़ाखोल रे शिशु बिक्री अभोग 15,000 टकर नवजात शिशु कन्या को बिकिदे बापा मां खबर पाई उद्धार कले चाइल्ड लाइन अधिकारी। लांजीगढ़ में माओ पोस्टर राज्यर श्रमिकों कर्म संस्थान जगैवाई दाबी मास्क और औषध किणवा दुर्नीति तदंत सह कार्यानुषान दाबी कले माओवादी। मंदिर न खोल प्रसंग पुणी राज्यव्यापी सेवायत संघर शांतिपूर्ण प्रतवाद पुरी श्रीमंदिर सम्मुखें सेवायतों धारणा एपटे भुवनेश्वर झाड़ेश्वरी मंदिर आगे प्रतवाद जनइले सेवायत। एवं ओडिशा छाड़िला मौसुमी ओडिशा सह पूरा देशरु विदाय नला दक्षिण पश्चिम मौसुमी वायु दुई दिन पूर्व अधा राज्यरु विदाय नहीं मनसून। एथर संपूर्ण खबर। बिहार रे किए मारिब बाजी कहा मुंडरे सुना कलश ढालिबे जनता। आज प्रथम पर्याय वोटिंग आरंभ होइथिबा बेले प्रार्थी भाग्य निर्धारण चली देखिबा बिहार निर्वाचन संपर्कित खबर। आज बिहार निर्वाचन पई प्रथम पर्याय मतदान आरंभ हो 2,14,00,000 रु अधिक वोटर 1,066 जन प्रार्थी भाग्य स्थिर करेंगे। बिहार में मध्यान 12 सुधा 18% पोलिंग तबे बीजेपी 29 आसन प्रतिद्वंदिता करुवा बेले जेडीयू 35 आरजेडी 42 और कांग्रेस 20 आसन लड़ुची। सेहीपरि बाम मेंट 9 स्थान में भाग्य परीक्षा करुछि। तेबे कोविड कटकणा भितर 16 जिलार 71 निर्वाचन मंडली चली मतदान। कोरोना महामारी परिस्थिति मध्यरे ही निर्वाचन देशरे प्रथम। प्रति बूथ रे हजारे मतदाता भोट देबे 80 रु अधिक बयस भोटर मानंक पई विकल्प भोटदान व्यवस्था करा जाईछि। प्रत्येक व्यक्ति को मास्क पिंधिबाकु निर्देश दिया जाईथिबा बेले समस्त व्यक्ति को थर्मल स्क्रीनिंग करा जाउछि एवं प्रति मतदान केन्द्र रे सानिटाइजर रो व्यवस्था करा जाईछि। डिसेंबर 31 पूर्व बस विधानसभा शीतकालीन अधिवेशन विधानसभा विधि अनुसार 60 दिन गृह कार्य चलार व्यवस्था रही। तृतीय और चतुर्थ अधिवेशन में सर्वमोट 20 दिन गृह कार्य चली डिसेंबर पूर्व आउ 40 दिन बसवाक बाकी रही। केबे बसिबो कौन रहिबो रूपरेख सेने राज्यपालों निष्पत्ति अपेक्षा रही। राज्यपालों निष्पत्ति पर 40 दिन क्यालेंडर प्रस्तुत बाचस्पति सूचना देखते। ଆମର ବିଧାନସଭା ଆଇନ ଅନୁସାରେ ବିଧାନସଭା 60 ଦିନ ବସିବା କଥା, ତୃତୀୟ ଅଧିବେଶନରେ 13 ଦିନ ବସିଥିଲା, ଅଧିବେଶନରେ 7 ଦିନ, ଏହିପରି ଭାବରେ 20 ଦିନ ଅଧିବେଶନ ହୋଇଯାଇଛି, ଆଉ 40 ଦିନ ବସିବାର ଅଛି। ତେଣୁ ଏହି 40 ଦିନ ଅଧିବେଶନ ପାଇଁ ବିଧାନସଭାର କ୍ୟାଲେଣ୍ଡର ତିଆରି ହେବ। ଡିସେମ୍ବର 31 ତାରିଖ ସୁଦ୍ଧା ବିଧାନସଭାର 40 ଦିନ ବସିବା ହେଉଛି ନିୟମ। ତୃତୀୟ ଅଧିବେଶନରେ 13 ଦିନ ଅଧିବେଶନ ବସିଛି, ଚତୁର୍ଥ ଅଧିବେଶନରେ 7 ଦିନ ବସିଛି। ତେଣୁ ଆଉ ଯେଉଁ 40 ଦିନ ବସିବ ତା'ର କେଉଁ ଦିନଠୁ ଆରମ୍ଭ ହେବ ସେଇ କଥା ମାନ୍ୟବର ରାଜ୍ୟପାଳ ଆଉ ରାଜ୍ୟ ସରକାର ନିଷ୍ପତ୍ତି କରିବେ।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ 1540 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 886 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 654 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 285,482କୁ ବୃଦ୍ଧି ପାଇଛି। 30 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ର ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ରାଜ୍ୟରେ ପୁଣି 12 ମୁଣ୍ଡ ନେଇଛି ମହାମାରୀ। ତେବେ ବାଲେଶ୍ୱର ଜିଲ୍ଲାର ଗୋପାଳପୁରଠାରେ 5ଟି ପଞ୍ଚାୟତର ଲୋକେ ଭୋଟ୍ ବର୍ଜନ ପାଇଁ ରାଲି କରିଛନ୍ତି। ସିଧାସଳଖ ସେଠାରେ ନଜର ପକାଇବା। ସେଠାରେ ଆମ ପ୍ରତିନିଧି ସୁଶାନ୍ତ ଉପସ୍ଥିତ ଅଛନ୍ତି। ତେବେ ସୁଶାନ୍ତ, କେଉଁଥିପାଇଁ 5ଟି ପଞ୍ଚାୟତର ଗ୍ରାମବାସୀ ଭୋଟ୍ ବର୍ଜନ ପାଇଁ ରାଲି କରୁଛନ୍ତି? କ'ଣ ରହିଛି ସେମାନଙ୍କ ଦାବି? ନିଶ୍ଚିତ ଭାବେ ସ୍ୱପ୍ନା, ଗୋଟେ କଥା କହିବା, ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ନେତାମାନେ ଆସନ୍ତି ଲୋକମାନଙ୍କ ପାଖକୁ ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ଏବଂ ନେତାମାନେ ଜିତିସାରନ୍ତି ସେସବୁ ପ୍ରତିଶ୍ରୁତି ଭୁଲି ଯାଇଥାନ୍ତି। ଆମେ ବର୍ତ୍ତମାନ ଅଛୁ ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋପାଳପୁର ଅଞ୍ଚଳରେ ଅଛୁ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ଏଇ ଯେଉଁ ସ୍ୱାଭିମାନ ପଦଯାତ୍ରା ଏଇ ଅଞ୍ଚଳର ଲୋକମାନେ କରୁଛନ୍ତି, ଯେଉଁ ରହିଛି ବେଗୁନିଆ, କୋରକାଇ, ହାଜିନଗର, ମିଦପୁର, ଗୋପାଳପୁର, କଣ୍ଟିଆଗଡ଼, ଏମିତି ଯେଉଁ ବିଭିନ୍ନ ପଞ୍ଚାୟତ ରହିଛି, ଏଇ ପଞ୍ଚାୟତର ଲୋକମାନେ ଯେଉଁ ସବୁ ମାନେ ରାସ୍ତାଟି ରହିଛି, ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଏବଂ ଏହି ରାସ୍ତା ଦେଇ ଅନେକ ସଂଖ୍ୟାରେ ଲୋକ ଏକ ପ୍ରକାର ଯିବା ଆସିବା କରିଥାନ୍ତି, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଇଆକୁ ଭିତ୍ତି କରି ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯଦି ରାସ୍ତା ସମସ୍ୟା ସେମାନଙ୍କର ସମାଧାନ ନ ହୁଏ ସେମାନେ ଏକ ପ୍ରକାର ଭୋଟ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇନା, ଆପଣ କ'ଣ ପାଇଁ ଆଜି ଏଭଳି ଭୋଟ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି? ଏ ଭୋଟ୍ ନିଷ୍ପତ୍ତି ନେଇଛୁ ଏଇଆ ଯେ ଦୀର୍ଘ ସ୍ୱାଧୀନତା ଆମର ଭାରତ ପାଇଲାଣି, 73 ବର୍ଷ ହୋଇଗଲାଣି। 73 ବର୍ଷ ଭିତରେ ଏ ଅଞ୍ଚଳର ଲୋକ କେମିତି ଅଛନ୍ତି, କେଉଁଭଳି ଭାବରେ ଅଛନ୍ତି, ଆମର କ୍ୟାମେରା ଭାଇମାନେ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ପ୍ରଶାସନ ବନ୍ଧୁମାନେ ଦେଖିପାରୁଥିବେ, ଶାସନକର୍ତ୍ତାମାନେ ଦେଖିପାରୁଥିବେ, ଆର ସମସ୍ୟା ଦୀର୍ଘ ଦିନ ଧରିକିରି ପଡ଼ି ରହିଛି। ଯାହାକି ଗୋଟିଏ ରୋଗୀ ଆମର ଆମ୍ବୁଲାନ୍ସ ଆସିଲେ ଯାଇପାରୁନାହିଁ, ଅଟୋ ଦେହରେ ଯାଇପାରୁନାହିଁ, ଟଲି ଦେହରେ ଟଣା ହୋଇଯାଉଛି ଏବଂ ଗୋଟିଏ ଘର ପୋଡ଼ିଗଲେ ନିଆଲିଭା ଗାଡ଼ିଟିଏ ଆସିପାରୁନାହିଁ। ବାହାର ଗାଁର ଲୋକମାନେ ଏ ଗାଁକୁ ଝିଅ ଦେବାକୁ ମନା କରିଦେଉଛନ୍ତି। ଆଉ ଖାଲି ଏଇ ରାସ୍ତା ସମସ୍ୟା ନୁହଁ, ଆପଣ ଦେଖନ୍ତୁ ଏ ରାସ୍ତା ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ରାତି ପାହିଲେ ହଜାର ହଜାର ଲୋକ ଏଇ ରାସ୍ତା ଉପରେ, ଏଇ କେନାଲ ବନ୍ଧ ଉପରେ ଯାତାୟତ କରନ୍ତି, କାରଣ ଏ ରାସ୍ତାର ଉପର ମୁଣ୍ଡରେ ଠିକ୍ ମଥା ଉପରେ ରହିଛି ଆମର DRDO ଅଫିସ ଏବଂ RTO ଅଫିସ ଏବଂ ଏ ରାସ୍ତା ସଂଯୋଗ ହୋଇଛି ଆମର ଦେବେନ୍ଦ୍ର ରୋଡ଼କୁ, ଯାହାଫଳରେ କି ୟେସମାଠାରୁ ଲୋକମାନେ ଏଇ ରାସ୍ତା ଦେଇ ଯାତାୟତ କରନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ କି ଏ ରାସ୍ତା ଦେଖନ୍ତୁ, ଖାଲି ରାସ୍ତା ନୁହେଁ ଆଜ୍ଞା, ଏ ସ୍ୱାଧୀନତା ଦିବସ ସ୍ୱାଧୀନତା ପାଇଥିଲା 47 ମସିହାରୁ, ଆଜିକି 73 ବର୍ଷ ହୋଇଗଲାଣି, ଏ ଗୋପାଳପୁର ପଞ୍ଚାୟତରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ଗୋଟିଏ ମେଡ଼ିକାଲ ନାହିଁ, ଇଏ କାଦୁଅ ମାଟିରେ ଇଏ ଲୋକମାନେ ପଡ଼ି ଉଠି ଗଡ଼ି କେହି କେହି ବି ନାଳବନ୍ଧରେ ପଡ଼ିକିରି ଯଦି ସଅଁରା ଛକକୁ ଯିବେ, ସଅଁରାକୁ ଯିବେ, ତାହେଲେ ସେଠି ପାଇବେ 2-2ଟା ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଏ ଅଞ୍ଚଳର ଲୋକ କାହିଁକି ଏତେ ଅବହେଳିତ ଅବସ୍ଥାରେ ରହିଆସୁଛନ୍ତି ମୁଁ ଏହାର କାରଣ କ'ଣ ଜାଣିପାରୁନାହିଁ। ମୋତେ ଆସିକରି 52-53 ବର୍ଷ ହେଲାଣି, ମୁଁ ପିଲାଦିନଠାରୁ ଦେଖି ଆସୁଛି, ଶୁଣି ଆସୁଛି ଯେ ଆମର ଏ ରାସ୍ତା ହେବ, ଆମର ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ହେବ, ଆମର ଏଠି ଚାଷବାସର ସୁବିଧା ହେବ। ଆଜି ଆମ ପିଲାମାନେ ଆମଠାରୁ ଜନ୍ମ ହୋଇକରି ସେ ମଧ୍ୟ ବୁଢ଼ା ହେବାକୁ ବସିଲେଣି, ଇଏ ସବୁ ସେଇ ସ୍ୱପ୍ନରେ ସ୍ୱପ୍ନ ହୋଇ ରହିଯାଉଛି। ଅନେକ ନେତା ଆସୁଛନ୍ତି ଏଇ ଭୋଟ୍ ସମୟରେ, ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ୍ ସରିଲେ ତାଙ୍କ ବାଟରେ ସିଏ ଏବଂ ଆମ ବାଟରେ ଆମେ। ଆଜି ଭୋଟ୍ ଆସିଛି, ଉପନିର୍ବାଚନ ଆସିଛି, ସେ ଉପନିର୍ବାଚନ ସମୟରେ ଆମେ ସମସ୍ତେ 5-10ଟି ପଞ୍ଚାୟତର ଲୋକମାନେ ଏବଂ 20-20ଟି ମୌଜାର ଲୋକମାନେ ଏକତ୍ରିତ ହୋଇଛୁ, ଏକାଠି ହୋଇଛୁ, ନିଷ୍ପତ୍ତି ନେଇଛୁ ଭୋଟ୍ ଦେବୁ ନାହିଁ, କାରଣ ଆମର ମୌଳିକ ସୁବିଧା ପାଇପାରୁନୁ, ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ, ତେଣୁ ଭୋଟ୍ ବା କାହିଁକି ଦେବୁ? ଭୋଟ୍ ଯେହେତୁ ଗୋଟିଏ ମୌଳିକ ଅଧିକାର, ହେଲେ ବି ସୁଦ୍ଧା ଆମେ ତାକୁ ଘୃଣା କରୁଛୁ, କାରଣ ଭୋଟ୍ ଦେଇ ରାଜସିଂହାସନରେ ରାଜଗାଦୀ ଉପରେ ସମସ୍ତଙ୍କୁ ବସାଉଛୁ, ହେଲେ ଇଏ ସାଧାରଣ ପ୍ରଜାମାନଙ୍କର, ଇଏ ଦିନହୀନ ଦରିଦ୍ର ମୂଲିଆମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। କାହିଁକି ଆମେ ଭୋଟ୍ ଦେବୁ, କ'ଣ ପାଇଁକି ଭୋଟ୍ ଦେବୁ? ଆମ ପିଲାମାନେ ତ ମୂର୍ଖ ହୋଇଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି କିମ୍ବା ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି, ଶିକ୍ଷା ପାଇପାରୁନାହାନ୍ତି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଭୋଟ୍ ବର୍ଜନ କରିବୁ।
ଆଚ୍ଛା ଆପଣଙ୍କର ଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁଟା କହିଲେ ରାସ୍ତା ସମସ୍ୟା ଆଉ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା, ଏ ସମ୍ପର୍କରେ ଆପଣ ପ୍ରଶାସନିକ ଅଧିକାରୀ କିମ୍ବା ଯେଉଁ ସ୍ଥାନୀୟ ନେତା ତାଙ୍କୁ ଜଣାଇଛନ୍ତି? ଆଜ୍ଞା ଆଜ୍ଞା, ଅନେକ ଦିନ ହେଲାଣି, ଥରେ ନୁହେଁ ଦୁଇ ଥର ନୁହେଁ, ଆମେ ଆଜ୍ଞା ଶହ ଶହ ଥର ଏଇ ନେତାମାନଙ୍କୁ, ସ୍ଥାନୀୟ ପ୍ରଶାସନ ମାନଙ୍କୁ, ସମସ୍ତଙ୍କୁ ଜଣାଇ ଆସିଛୁ। ଆଜ୍ଞା, ଲିଖିତ ଆକାରରେ କଲେକ୍ଟରଙ୍କୁ ଭେଟିଛୁ ଏବଂ ଇରିଗେସନ ଡିପାର୍ଟମେଣ୍ଟରେ ମଧ୍ୟ ଆପ୍ଲାଏ କରିଛୁ ଏବଂ ସେଠିକି ଆମେ ଯେମିତି ହଉ ଚାଲି ଚାଲି ରିକ୍ସା ଅଟୋରେ ଯାଇଛୁ ଏବଂ ଏଇ ରାସ୍ତା କଥା ଆମେ ଜଣାଇଛୁ, କିନ୍ତୁ କାହିଁ ଆମ ସମସ୍ୟା ଦୂର ହେଉନାହିଁ କିମ୍ବା ଆମର ସ୍ୱାସ୍ଥ୍ୟ ସେବା ହେଇପାରୁନାହିଁ, ରାସ୍ତାଘାଟ ହେଇପାରୁନାହିଁ। ଆଉ ଏବେ ଆମେ ଆଶା କରୁଛୁ ଆହୁରି ମଧ୍ୟ ଏମିତି 20 ବର୍ଷ ବଞ୍ଚିବୁ, 20 ବର୍ଷ ରାସ୍ତା ଉପରେ ଚାଲିବୁ, ଶିକ୍ଷା ସ୍ୱାସ୍ଥ୍ୟ ଏବଂ ରାସ୍ତା ପାଇବା ପର୍ଯ୍ୟନ୍ତ ଆମେ ଏମିତି ଭୋଟ ବର୍ଜନ କରିବୁ। ଖାଲି ଏଇ ଭୋଟ ନୁହେଁ, ପଞ୍ଚାୟତ ଭୋଟ ମଧ୍ୟ ବର୍ଜନ କରିବୁ ଏବଂ ଯେ ପର୍ଯ୍ୟନ୍ତ ଯାଏ ପ୍ରଶାସନ ଆସି ଏଠାରେ ରାସ୍ତା ନ କରିଛି ଆମେ ସେ ପର୍ଯ୍ୟନ୍ତ ଯାଏ ବୁଥକୁ ଯିବୁ ନାହିଁ, ଭୋଟ ଦେବୁ ନାହିଁ। ଦେଖିପାରୁଥିଲେ ଯେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ସବୁ ସମସ୍ୟାର ସମାଧାନ ହେଇନି ସେମାନେ ଭୋଟ ଦେବେନି ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଆଉ କିଛି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇନା, ଆପଣଙ୍କ ଅଞ୍ଚଳ କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ସେଥିପାଇଁ ଆଜି ଆପଣ ଭୋଟ ବର୍ଜନ କରିବା ନିଷ୍ପତ୍ତି? ଆମର ତ କୌଣସି ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଫାୟାର ଗାଡ଼ି, ଗୋଟେ ପିଲା ବୁଡ଼ିଗଲା ପୋଖରୀରେ, ଫାୟାର ଗାଡ଼ି ବାଲା ଆସିଲେନି, ଚାଲି ଚାଲିକି ଆସିଲେ ଗାଡ଼ି ରଖିକି ବେଗୁନିଆ ପାଖରେ, ଆଉ ସେ ପିଲାଟା ମରିଗଲା ପରେ ଆସିଲେ ଗାଡ଼ି ଆସିପାରିଲାନି ଫାୟାର ଗାଡ଼ି। ଆମ୍ବୁଲାନ୍ସ ବି କହିଲା ଆମ୍ବୁଲାନ୍ସ ବାଲା କହୁଛନ୍ତି 5 କିଲୋମିଟର ଛକକୁ ଆସ ଆମେ ତୁମକୁ ନେବୁ, ରୋଗୀଟା କେମିତି ଯିବ ସେଠିକି 5 କିଲୋମିଟର, ରୋଗୀଟା କେମିତି ଯିବ? 2019 ଯେତେବେଳେ ଇଲେକ୍ସନ ଆସିଥିଲା ସେତେବେଳେ ତ ଆପଣଙ୍କ ଅଞ୍ଚଳକୁ ବି ନେତା ମନ୍ତ୍ରୀ ଆସିଥିବେ, ସେତେବେଳେ ସବୁ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଇଛି ସବୁ ଯାକ ମିଥ୍ୟା। ତାଙ୍କ ବାପା ବି ଏବେ ଚାଲିଗଲେଣି, ସିଏ ବି କହିକି ଯାଇଥିଲେ, ତାଙ୍କ ପୁଅ ବି ଏବେ ସେଇ ମିଥ୍ୟା ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି, ସେଥିରେ ଆମ ଆଉ ଭରସା ନାହିଁ। ତେଣୁ ଭୋଟ ବର୍ଜନ ନିଶ୍ଚିନ୍ତ, ଆମେ ନିଶ୍ଚିନ୍ତ ଭୋଟ ବର୍ଜନ କରିବୁ। ଦେଖୁଥିଲେ ଲୋକମାନେ କେଉଁଭଳି ଏକ ପ୍ରକାର ତାତିକି ଅଛନ୍ତି, ସେମାନେ କହିବା କଥା ମିଥ୍ୟା ପ୍ରତିଶ୍ରୁତି ବାରମ୍ବାର ଦେଲେ ଆମେ ଶୁଣିବୁନି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମାଉସୀ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସମସ୍ୟା ସବୁ ରହିଛି? ଆମର ମେନ୍ ରାସ୍ତା, ମେନ୍ ରାସ୍ତା, ରାସ୍ତା ନାହିଁ। ଏ ନେତା ହଉଛି ଭୋଟ ଦିଅ ରାସ୍ତା କରିଦେବି, ସେ ନେତା ହଉଛି ଭୋଟ ଦିଅ ରାସ୍ତା କରିଦେବି, ଦେଖିଲା ବେଳକୁ କେହି କେହି କରିବାର ନାହିଁ। ଆଉ ସୋହରା ଛକରେ ଯଦି କୋଉ ଗାଡ଼ିବାଲାକୁ ଆମେ କହିବୁ, ସେ ଆଗ ନମସ୍କାର ପକେଇବ, କହିବ ସେ ନାଳ ମଧ୍ୟରେ ଆମେ ଯିବୁନି, 1000 ଟଙ୍କା ଦେଲେ ବି ଆମେ ଯିବୁନି। କାହାକୁ ଜଣାଇଛନ୍ତି ଆପଣଙ୍କ ଅଞ୍ଚଳର ସମସ୍ୟା? ପ୍ରଶାସନକୁ ଜଣା ଯାଇଛି, କୋଉ ପ୍ରଶାସନକୁ ବାକି ନାହିଁ, କିନ୍ତୁ କୋଉ ପ୍ରଶାସନ ଶୁଣିବାର ନାହିଁ, କ'ଣ ପାଇଁ ଶୁଣିବାର ନାହିଁ? ଆଜି ଭୋକ ଉପାସରେ ଆମେ ପଡ଼ିକିରି ଆସି ବୁଲୁଛୁ, କ'ଣ ପାଇଁ ବୁଲୁଛୁ? ଆମେ ତ ବେମାରିଆ ଲୋକ, ଏଇ ରୋଗରେ ପଡ଼ିକିରି ମରିବୁ, ଆମ ପାଇଁ ଗାଡ଼ିଟାଏ ନାହିଁ, ନା ଗାଡ଼ିବାଲା ଆସିବାର ନାହିଁ, ପ୍ରଶ୍ନ ନାହିଁ ଗାଡ଼ିବାଲା ଆସିବାର, ଆମେ କେଉଁଥିପାଇଁ ଇଏ କରୁଛୁ? ସେଇଥିପାଇଁ ରୋଡ଼ ନାହିଁ ନା ଭୋଟ ନାହିଁ, ଗଲା ଆମେ ଭୋଟ ଦେବୁନି, ଯୋଉ ଯାଇ ଯାଉଛି ଯାଉ ଆହୁରି ଆଗକୁ ଯିବୁ। ଦେଖୁଥିଲେ ସ୍ୱପ୍ନା ଆପଣଙ୍କ ଯେଉଁ ଲୋକମାନଙ୍କ ପ୍ରତିକ୍ରିୟା, ସେମାନେ କହିବା କଥା ଯେପର୍ଯ୍ୟନ୍ତ ଏଇ ଯେଉଁ ତାଙ୍କ ଅଞ୍ଚଳର ରାସ୍ତା କାମ ହୋଇନାହିଁ ସେପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ନାହିଁ। ଆହୁରି ଆଗକୁ ଭୋଟ ବର୍ଜନ କରିବୁ, ଇଏ ଭୋଟ କାଲି ନୁହଁ, ଯିବୁ ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ପୁରା ବର୍ଜନ କରିବୁ, ବର୍ଜନ କରିବୁ, ରାସ୍ତାରେ ଶୋଇବୁ ଯାଇକିରି କଲେକ୍ଟର ଅଫିସ। 2019 ଇଲେକ୍ସନ ବେଳେ ନେତା ମନ୍ତ୍ରୀ ଆଇଥିଲେ ମାଉସୀ, କ'ଣ କହିଥିଲେ? କହିଥିଲେ ରାସ୍ତା କରିଦେବୁ, ସବୁ ସୁବିଧା କରିଦେବୁ, ଦେଖିଲେ କିଛି ନାହିଁ, କିଛି ନାହିଁ। ତେଣୁ କରି ଆମେ ବାଧ୍ୟ ହେଇକିରି ଆଜି ଏମିତି, ନହେଲେ କାହିଁକି ଏ ଅବସ୍ଥା, ଯେଉଁ ଭୋକ ଶୋଷ ଉପାସରେ ପଡ଼ିକିରି ଆଜି ବୁଲୁଛୁ ଦିନ ସାରା, ଯେଉଁ ନାଳବନ୍ଧ ଯାହା ହେଇଛି, ଯେଉଁ ଅବସ୍ଥା, ଯେଉଁ ରାସ୍ତା, କୌଣସି ଆମ୍ବୁଲାନ୍ସ, ଗୋଟେ ଆମ୍ବୁଲାନ୍ସ କହିବ ନାହିଁ ଯେ ଆମେ ଛାଡ଼ୁକୁ ଯିବୁ ବୋଲିକି, ସିଏ ଏଇ କୀର୍ତ୍ତନପୁର ପାଖରେ ଫୋନ୍ କରିବେ, କହିବେ ତମେ ଆସ ନେଇକିରି। ଆଚ୍ଛା ଆମେ ରୋଗୀକି ନେଇକିରି ଯିବୁ, ରୋଗୀକି କେମିତି ନେଇକି ଯିବୁ, ଏତେ ବାଟ କାନ୍ଧରେ ପକେଇକି ନେଇକି ଯିବୁ? କ'ଣ କହିବେ ମାଉସୀ, ଆପଣଙ୍କ ଅଞ୍ଚଳରେ ସେ ଯାହା କହୁଥିଲେ, ମାଉସୀ ଯାହା କହୁଥିଲେ, ରାସ୍ତା ସମସ୍ୟା ବିଶେଷ ଭାବରେ ରହିଛି, ଅନ୍ୟ କ'ଣ କ'ଣ ସମସ୍ୟା ରହିଛି? ଅନ୍ୟ ସମସ୍ୟା, ପିଲା ପାଠ ପଢ଼ିପାରୁନାହାନ୍ତି, ଆମେ ମେଡ଼ିକାଲ ଟିକେ ଯିବୁ ବୋଲି ଯାଇପାରୁନୁ, ଆମ ଏଠି ତ ମେଡ଼ିକାଲ, ଯେଉଁ ମେଡ଼ିକାଲ ନାହିଁ, ମେଡ଼ିକାଲ ଯିବାକୁ ହେଲେ ସହର ଦରକାର, ଜଗତସିଂହ ଦରକାର, ଆମେ ଏତେ ବାଟ ଯିବୁ କେମିତି? ବାଇକ୍ଟେ ବି ଯାଇପାରୁନାହିଁ, ବାଇକ୍ଟେ ହଁ ଯାଆନ୍ତା, ବାଇକ୍ଟେ ବି ନାହିଁ, ଆମେ ଚାଲି ଚାଲି ଯିବାକୁ ପଡ଼ୁଛି। ମୁଁ ନିଜେ ଡେଲିଭରି ଥିଲା ମୋର, ମୁଁ ନିଜେ କୀର୍ତ୍ତନପୁର ଯାଏ ଯେତେ କଷ୍ଟରେ ଯାଇଛି ଡେଲିଭରି ହେବାକୁ ଜଗତସିଂହପୁର, ମୁଁ ମନ ଜାଣିଛି, କିନ୍ତୁ ଆମ ଗାଁରେ ଏପର୍ଯ୍ୟନ୍ତ ମୁଁ ପିଲା ଟିବେଲ୍ଠୁ ଦେଖୁଛି ରାସ୍ତା ନାହିଁ, ଆମେ ଯାଇପାରୁନୁ ଟିକେ, ନିଜ ସ୍ୱାଧୀନତାରେ ବାହାରିକି ପଳେଇବୁ, ନିଜ ସ୍ୱାମୀ ଯାଇଛନ୍ତି କାମରେ, ଆମେ ବାହାରିକି ଜଗତସିଂହପୁର ପଳେଇବୁ, ସେତିକ ହେଇପାରିବନି, ଆମ ଗାଁରେ କାହିଁ ରାସ୍ତା ହିଁ ନାହିଁ, ଆମେ ଚାଲି ଚାଲି କେତେ ବାଟେ ଯିବୁ? ଏଇ ଯେଉଁ ରାସ୍ତା ହେଇଛି, ଖାଲ ଯେଉଁ ହେଇଛି, ଚାଲି ଚାଲି କେତେ ବାଟେ ଯିବୁ ଆମେ? କିନ୍ତୁ ଚାଲିକି ଯାଇପାରୁନୁ, ଛୋଟ ଛୋଟ ପିଲା ଆମର, ସିଏ ପଢ଼ିପାରୁନାହାନ୍ତି, ଝିଅ ବାହାଘର ହବ ବୋଲିକି କହୁଛନ୍ତି, ସେ ଗାଁକୁ କ'ଣ ବର ତ ଯାଇପାରିବନି, ସେ ଗାଁକୁ କାହିଁ ଯିବୁ ଆମେ? ସେ ଗାଁକୁ ଆମେ ବାହାର କରିବୁନୁ, ଆମ ଝିଅ କ'ଣ ବାଡ଼ୁଆର ବି, ଆମେ ପୁଅ ବାଡ଼ୁଆର ବି, ଆମେ ମେଡ଼ିକାଲ ଯିବୁନୁ, କିଛି ହବନି ଆମର, ଆମେ ଆଉ ଆମେ ଏତେ ବର୍ଷ ସ୍ୱାଧୀନତା ଗଲା ହେଲା ପରେ ବି ଆମେ ତ ସ୍ୱାଧୀନ ନୁହଁ, ଆମେ କ'ଣ ପାଇଁ ଭୋଟ ଦେବୁ? ତେଣୁ ଏଣୁକୁ ଯେତେ ଭୋଟ ଆସିବ ଆମେ ବର୍ଜନ କରିବୁ, ଆମେ ଭୋଟ ଦେବୁନୁ।
ଝିଅ ତମେ ତ ଛୋଟ ପିଲା ତମେ ସ୍କୁଲ ଯାଉଛ ଏ ରାସ୍ତାରେ ଗଲା ବେଳେ କଣ କଣ ସବୁ ଅସୁବିଧା ହଉଛି ଆମେ ରାସ୍ତାରେ ସ୍କୁଲ ଯାଇ ପାରୁନୁ ଆଉ ମଝିରେ ଗାଡି ଅଟକି ଯାଉଛି ଆଉ ପଡି ଯାଉଛୁ ଆମେ ରାସ୍ତାରେ ଯେତେବେଳେ ଗାଡି ଅଟକି ଯାଉଛି ଯାଇ ପାରୁନି ଆଉ ଗାଡି ବେଗୁନିଆ ପାଖରେ ରହୁଛି ଆମକୁ ଯିବାକୁ ପଡୁଛି ଚାଲି ଚାଲିକା ଯିବାକୁ ପଡୁଛି ଆଉ ଆମେ ଏଠି ଚାଲି ଚାଲିକି ଗଲା ପରେ ହିଁ ଆମେ ସେଠୁ ଗାଡ଼ିକି ଯାଇପାରୁଛୁ ସ୍କୁଲ ଆଉ ସେଇଥିପାଇଁ ଯେତେବେଳେ ଆମର ରାସ୍ତା ନାହିଁ ସେଥିପାଇଁ ଆମ ବାପା ମା ବାଧ୍ୟ ହୋଇକି ଭୋଟ ବର୍ଜନ କଲେ ଦେଖୁଥିଲେ ସ୍ୱପ୍ନା ଗୋଟେ କି ଛୋଟ ପିଲାଟେ ସିଏ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ଦେଉଥିଲେ ଯେହେତୁ ତାଙ୍କର ରାସ୍ତା ନାହିଁ ସେ ବିଦ୍ୟାଳୟକୁ ଯିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ସହିତ ଏଇ ଅଞ୍ଚଳର ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା ସ୍ୱାସ୍ଥ୍ୟ ସମସ୍ୟା ଯାହାକି ଲୋକମାନେ କହୁଛନ୍ତି ପାଖରେ ଭଲ ହସ୍ପିଟାଲଟେ ନାହିଁ ଯାହା ପାଇଁ ଯାହାର ଏଠି ଦେହ ଖରାପ ହେଲେ ସେମାନଙ୍କୁ ଦୂର ବାଟ ଯିବାକୁ ପଡ଼ୁଛି ଏବଂ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ଆମ ସହିତ ଆଉ କିଛି ଜଣ ମଧ୍ୟ ଅଛନ୍ତି ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କ'ଣ କହିବେ ମାଉସୀ କ'ଣ କ'ଣ ସବୁ ସମସ୍ୟା ସମସ୍ୟା ତ ଆମର ମେନ୍ ସମସ୍ୟା ହେଲା ରାସ୍ତା ସମସ୍ୟା ଆମର ରାସ୍ତା ନାହିଁ ଆମ ପିଲାମାନେ ପାଠ ପଢ଼ିପାରୁନାହାନ୍ତି ଆମକୁ ଗୋଟେ ରୋଗ ବୈରା ଗଲା ଆମେ ବି ପିଲାମାନଙ୍କୁ ନେଇକି ନିଜେ ଯାଇପାରୁନୁ ପର ଉପରେ ଯେଉଁ ଅଧୀନ ହେଉଛୁ ଅଟୋ ଡାକିଲେ ଅଟୋ ବି ଆସୁନି କହୁଛି ନାଇଁ 100 ଟଙ୍କା ଜାଗାରେ ଆମେ 5 ଟଙ୍କା ଦେଇକି ଅଟୋ ଯିବାକୁ ପଡ଼ୁଛୁ ମେନ୍ ସ୍କୁଲରୁ ଆମ ପିଲା ପାଠ ପଢ଼ି ଯାଇପାରୁନୁ ସବୁଥିରେ ଅସୁବିଧା ଆମ ପିଲାଙ୍କର ଆମେ ବି ନିଜେ ଅସୁବିଧା ଭୋଗୁଛୁ ନା ଆମେ ନିଜେ ଯେତେ ବି ଆମେ ଆମେ ଭୋଟ୍ ଦେଉଛୁ ସେମାନେ ମନ୍ତ୍ରୀ ପଦ ପାଉଛନ୍ତି ସବୁ ପାଉଛନ୍ତି ହେଲେ ଆମ ପାଇଁ କ'ଣ ସେମାନେ କରୁଛନ୍ତି ଆମଙ୍କ ଆମରି ଭୋଟ୍ ସେମାନେ ଆଜି ଆସନରେ ବସୁଛନ୍ତି କିନ୍ତୁ ଆମକୁ ଅଣଦେଖା କରୁଛନ୍ତି ଆମକୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଛି ଆମ ପିଲାମାନେ ଯାଇପାରୁନାହାନ୍ତି ପଢ଼ିବାକୁ ଅଟୋବାଲାକୁ କହିଲା ବେଳକୁ କହୁଛନ୍ତି ଆମକୁ 1000 ଟଙ୍କା ଦେବ ଆମେ ପିଲାଙ୍କୁ ନେବୁ ନହେଲେ ନାହିଁ ପିଲାମାନେ ମୂର୍ଖ ରହୁଛନ୍ତି ଆଉ ରାସ୍ତାର ଏମିତିଆ ସମ୍ମୁଖୀନ ଆମ ଜନ୍ମ ହେଲା ବେଳେ ଯେମିତିଆ ରାସ୍ତା ଆମକୁ ଆସି 55 ବର୍ଷ ହେଲା ସେହି ରାସ୍ତା ରାସ୍ତା ସୁଧୁରିବାର ନାହିଁ ଆମେ ଅସୁବିଧାରେ ପଡ଼ି ଆମ ଛୁଆ ବି ସେ ଅସୁବିଧାରେ ପଡ଼ୁଛନ୍ତି ଆମେ ସେଇଥିପାଇଁ ରାସ୍ତା ପାଇଁ ଭୋଟ ବର୍ଜନ କରୁଛୁ ଆଉ ନିହାତି ଭାବେ ଦେଖୁଥିଲେ ସ୍ୱପ୍ନା ଏଇ ଅଞ୍ଚଳର ଲୋକମାନଙ୍କର ବହୁତ ସମସ୍ୟା ରହିଛି ବିଶେଷ ଭାବରେ ସେମାନଙ୍କର ଗୋଟେ ରହୁଛି ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା ତା ସହିତ ଏଠି ସେମାନଙ୍କର ଏକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ରହୁଛି ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି ପାଖରେ ଭଲ ଡାକ୍ତରଖାନାଟି ନାହିଁ ଏବଂ ଯେଉଁ ଏଇ ଅଞ୍ଚଳର ମାନେ ଗୋଟେ ଲୋକ ରୋଗରେ ପଡ଼ୁଛନ୍ତି ସେମାନଙ୍କୁ ବହୁତ ଦୂର ବାଟ ଯିବାକୁ ପଡ଼ୁଛନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ସେମାନେ ହେଉଛନ୍ତି ତା ସହିତ ଏଇ ଯେଉଁ ରହିଛି ଏ ରାସ୍ତାର ମାନେ ଯାହାର ସମସ୍ୟା ରହିଛି ସେଥିପାଇଁ ଏଠିକି ଆମ୍ବୁଲାନ୍ସ ଆସିପାରୁନି ତା ସହିତ ଫାୟାର ଗାଡ଼ି ଆସିପାରୁନି ମଧ୍ୟ ତା ପାଇଁ ଏ ଅଞ୍ଚଳରେ ବହୁତ ମଧ୍ୟ ଅଘଟଣ ଘଟୁଛି ସ୍ୱପ୍ନା ବସି ରହିଛନ୍ତି ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ନା ଗାଁକୁ ରାସ୍ତା ଅଛି ନା ଆମ୍ବୁଲାନ୍ସ ପହଞ୍ଚି ପାରୁଛି ଯଦି କହିବା ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ବର୍ତ୍ତମାନ ମଧ୍ୟାହ୍ନ ଖବରରେ ସମୟ ସରିଛି ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍ ନମସ୍କାର